ଆଜିର ପ୍ରଶଂସା ଫୁକ୍ରେ ଫିଲ୍ମ ଉପରେ। ହିନ୍ଦୀ ମାନେ ବଲିଉଡ଼ କହିଲେ ଆମେ ବୋଧେ ଗୋଟେ ପ୍ରକାରର ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛୁ। ହିନ୍ଦୀ ଫିଲ୍ମରେ ଏଇଟା ଗୋଟେ ଏମିତି ଫିଲ୍ମ ଯେଉଁଟା ମାନେ ବଲିଉଡ଼ ଦ୍ୱାରା ହିଁ ରିଲିଜ୍ ହେଇଛି, କିନ୍ତୁ ବହୁତ ୟୁନିକ୍। ମେନ୍ଲି ତା'ର ଭୋଲି ପଞ୍ଜାବନ ଗୋଟେ କ୍ୟାରେକ୍ଟର ଅଛି, ଆଉ ଚୁଚା ଗୋଟେ କ୍ୟାରେକ୍ଟର ଅଛି। ତାଙ୍କର ଯେଉଁ କ୍ୟାରେକ୍ଟର ଆର୍କଟା ବିଲ୍ଡ କରାହେଇଛି ଫୁକ୍ରେ 1 ଆଉ ଫୁକ୍ରେ 2ରେ, ସେଇଟା ମାନେ ଗୋଟେ ଏକ୍ଜାମ୍ପଲ୍ ଆମ ପାଇଁ। ସେମାନେ ଷ୍ଟାର୍ସ ନୁହଁ, କିନ୍ତୁ ତମେ ଯେତେବେଳେ ସେଇ ଫିଲ୍ମଟା ଦେଖିବ ନା, ତମେମାନେ ସେଇ କ୍ୟାରେକ୍ଟରର ଦୃଷ୍ଟିରୁ ଦୁନିଆକୁ ଦେଖିବା ଆରମ୍ଭ କରିବ, ଆଟଲିଷ୍ଟ ତାଙ୍କ ଦୁନିଆକୁ। ବହୁତ ଗୋଟେ ସୁନ୍ଦର ୟୁନିଭର୍ସ କ୍ରିଏଟ୍ ହେଇଛି ସେଥିରେ। ମ୍ୟୁଜିକ୍ ବି ତାକୁ ସପୋର୍ଟ କରୁଛି, ଆଉ ଯେଉଁ ବି ନୂଆ ଆକ୍ଟର୍ସମାନେ ଆସିଛନ୍ତି, ଯେଉଁମାନେ ଫାର୍ଷ୍ଟ ପାର୍ଟରେ ଥିଲେ ସେମାନେ ବି, ଆଉ ସେକେଣ୍ଡ ପାର୍ଟରେ ପଙ୍କଜ ତ୍ରିପାଠୀ ଭଳିଆ ଜଣେ ବହୁତ ଫେମସ୍ ଆକ୍ଟର, ମାନେ ବହୁତ କର୍ମଠ ଆକ୍ଟର, ଯିଏ ନିଜ ଉପରକୁ ନେଇଯାଆନ୍ତି, ମାନେ ଯେତେବେଳେ ସେ ଆସନ୍ତି ଲାଇମଲାଇଟ୍ ନେଇଯାଆନ୍ତି ଯେତେବେଳେ ବି ସେ ଆକ୍ଟିଂ କରନ୍ତି, କିନ୍ତୁ ସିଏ ବି ଚୁଚାର କ୍ୟାରେକ୍ଟର ବିଲ୍ଡିଂରେ ହେଲ୍ପ କରିଛନ୍ତି ସେଇ ମୁଭିରେ। ତ ଏଜିର ପ୍ରଶଂସା ସେତିକି।